ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ମାଛ ଓ ମାଂସ ଖାଇବା କ'ଣ ପାପ ହୋଇଥାଏ ନା ପୁଣ୍ୟ ହୋଇଥାଏ। ତ ଏହି ଭିଡ଼ିଓରେ ଆମେ ଏହାର କିଛି ସାରାଂଶ ଆଲୋଚନା କରିବା। ଆଉ ଶାସ୍ତ୍ର ଅନୁସାରେ ଏହାର ମତ କ'ଣ ହୋଇପାରେ ଏବଂ ବୈଜ୍ଞାନିକଙ୍କ ମତ ଅନୁସାରେ ଏହା କ'ଣ ପାପ ନା ପୁଣ୍ୟ ହୋଇପାରେ, ତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ତା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ସେୟାର କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ସବୁଦିନ କିଛି ନା କିଛି ନୂଆ ଟପିକ୍ର ଭିଡ଼ିଓ ଆଣିବାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଉ ଡେରି ନ କରି ଆମେ ଆରମ୍ଭ କରିବା। ତ ପ୍ରଥମରେ ଏହାର ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଇ ଆମେ କିଛି ନିଜର ମନକୁ ଅତ୍ୟନ୍ତ ମନୋରଞ୍ଜନ କରିପାରିବା। ତ ଚାଲନ୍ତୁ ସେହି ଏକ୍ଜାମ୍ପଲ୍ କ'ଣ ହୋଇପାରେ। ତ ଥରେ ଏକ ଜଙ୍ଗଲରେ ଗୋଟିଏ ହରିଣଟିଏ ରହୁଥାଏ। ଆଉ ପ୍ରତ୍ୟେକ ଦିନ ସେହିଠାରେ ବା ସେହି ଜାଗାରେ ଏକ ରାଜା ବସବାସ କରୁଥାଏ। ତ ଏମିତି ଗୋଟିଏ ଦିନ ଆସିଲା, ସେହି ରାଜା କହିଲେ, ଯାଅ, ମୋର ଆଜି କିଛି ମାଂସ ଖାଇବାକୁ ଇଚ୍ଛା ହେଉଛି। ତ ଏତିକି କହି ସେ ତାଙ୍କ ମନ୍ତ୍ରୀମାନଙ୍କୁ ଉପଦେଶ ଦେଲେ। ଆଉ ସେହି ମନ୍ତ୍ରୀମାନେ ଯାଇ କିଛି ବାଟ ଗଲା ପରେ ଏକ ହରିଣକୁ ଦେଖିଲେ। ଆଉ ସେହି ହରିଣଟିକୁ ସେମାନେ ଉଠାଇ ଆଣିବାକୁ ଚେଷ୍ଟା କରିଲେ, ଯାହାଫଳରେ ସେହି ହରିଣଟି ତାର ଡର ଆଉ ଭୟରେ ସେ ସେଠାରୁ ପଳାଇବାକୁ ଲାଗିଲା। ଆଉ ଯାହାଫଳରେ ମନ୍ତ୍ରୀମାନେ ତାକୁ ଧରିପାରିଲେ ନାହିଁ। ଆଉ ଯେତେବେଳେ ରାଜା ପାଖକୁ ଆସି କହିଲେ, ମହାରାଜ, ସେହି ଶିକାରୀଟି ଆମ ହାତରୁ ଖସିକି ଚାଲିଗଲା। ତ ସାଙ୍ଗମାନେ, ଆମେ ପ୍ରକୃତରେ କ'ଣ ଏହି ମାଂସ ଖାଇବା ଉଚିତ ଅଟେ କି? ତ ମାଂସ ହେଉଛି ଭଗବାନଙ୍କ ଅବତାର, ଯାହାଫଳରେ ବୈଜ୍ଞାନିକ ଅନୁସାରେ ଆଉ ଶାସ୍ତ୍ର ଅନୁସାରେ ଏହାର ବିଶେଷତ୍ୱ କ'ଣ ହୋଇପାରେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଜି ଆମେ ଏମିତି ଗୋଟିଏ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଯାଉଅଛୁ, ଯାହାକି ହଜାର ହଜାର ବର୍ଷ ଧରି ମଣିଷର ମନକୁ ଦ୍ୱନ୍ଦ୍ୱରେ ପକାଇ ରଖିଛି। ତ ସାଙ୍ଗମାନେ, ଶାସ୍ତ୍ର ଅନୁସାରେ ଆମର ହିନ୍ଦୁ ଶାସ୍ତ୍ରରେ 3 ପ୍ରକାର ଗୁଣର କଥା କୁହାଯାଇଅଛି। ଆଉ ପ୍ରଥମରେ ସାତ୍ୱିକ ଗୁଣ, ଦ୍ୱିତୀୟରେ ରାଜସିକ ଗୁଣ, ତୃତୀୟରେ ତାମସିକ ଗୁଣ। ଆମର ସାତ୍ୱିକ ଗୁଣରେ ଆସୁଅଛି ଶାନ୍ତି, ଦୟା ଆଉ ପବିତ୍ରତା। ଦ୍ୱିତୀୟର ରାଜସିକ ଗୁଣ ଆକାଂକ୍ଷା, କ୍ରୋଧ। ତୃତୀୟରେ ତାମସିକ ଗୁଣ ଅଜ୍ଞାନ ଆଉ ହିଂସା। ତ ମାଛ ଓ ମାଂସ ମଧ୍ୟ ଏହି ତାମସିକ ଖାଦ୍ୟ ବୋଲି କୁହାଯାଏ, କାରଣ ଏହା ମନକୁ ଅସ୍ଥିର କରିଥାଏ। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାସ୍ତ୍ର କେଉଁଠି ମଧ୍ୟ ସିଧାସଳଖ କହିନାହାନ୍ତି ଯେ ମାଂସ ଖାଇଲେ ସେ ନିଶ୍ଚିତ ପାପୀ ବୋଲି ଦଣ୍ଡିତ ହୋଇଥାଏ।
ଭଗବାନ ହେଉଛନ୍ତି ଧର୍ମର ଦୃଷ୍ଟିକୋଣ। ଆମେ ବେଳେବେଳେ ଭାବିଥାଉ ଭଗବାନ ମାଂସ ଖାଉନଥିଲେ, କିନ୍ତୁ ଶାସ୍ତ୍ର ଆଉ କ'ଣ କହେ? ମାତା କାଳୀ, ଭୈରବ କିଛି ଶକ୍ତି ପୀଠରେ ମାଂସ ଭୋଗ ଦିଆଯାଏ। ତ ସାଙ୍ଗମାନେ, ଏହି ମତ୍ସ୍ୟ ଅବତାର ଭଗବାନ ନିଜେ ହିଁ ମାଛ ରୂପ ନେଇଛନ୍ତି। ଏହାର ଅର୍ଥ ଭଗବାନ ଖାଦ୍ୟକୁ ନୁହେଁ, ମଣିଷର ମନୋଭାବକୁ ହିଁ ଦେଖନ୍ତି। କର୍ମ ଓ ଭାବନା କ'ଣ ଅଟେ? ଏଠି ଆସେ ସବୁଠାରୁ ଗଭୀର ସତ୍ୟ। ପାପ କିମ୍ବା ପୁଣ୍ୟ ଖାଦ୍ୟରେ ନୁହେଁ, ଭାବନାରେ ହିଁ ବହୁତ ମାତ୍ରାରେ ରହିଅଛି। ଯଦି କେହି ଭୋକରେ ଶରୀରର ଆବଶ୍ୟକତା ପାଇଁ ଅନ୍ୟକୁ କଷ୍ଟ ନ ଦେଇ ମାଛ ବା ମାଂସ ଖାଏ, ତେବେ ସେହି କର୍ମ ପାପ ନୁହେଁ। କିନ୍ତୁ ଯଦି କେହି ହିଂସା, ଲୋଭ, ଆସକ୍ତିରେ ଅନାବଶ୍ୟକ ଭାବେ ପ୍ରାଣ ନାଶ କଲେ, ତେବେ ସେହି କର୍ମ ପାପ ହୋଇପାରେ। ତ ବିଜ୍ଞାନ ଓ ଶରୀର କ'ଣ ଅଟେ? ବିଜ୍ଞାନ ସବୁବେଳେ କୁହେ କିଛି ଲୋକଙ୍କ ପାଇଁ ମାଛ ଓ ମାଂସ ପ୍ରୋଟିନ୍ର ମୁଖ୍ୟ ଉତ୍ସ ହୋଇଥାଏ। ଆଉ କିଛି ଲୋକଙ୍କ ପାଇଁ ଶାକାହାରୀ ଯୁକ୍ତ ପର୍ଯ୍ୟାପ୍ତ ମଧ୍ୟ ହୋଇଥାଏ। ଅର୍ଥାତ୍ ସମସ୍ତଙ୍କ ପାଇଁ ଏକ ନିୟମ ମଧ୍ୟ ନାହିଁ। ଶରୀରକୁ ସ୍ୱାସ୍ଥ୍ୟ ଦେଇ, ମନକୁ ଶାନ୍ତି ଦେଇ ଯାହା ଭଲ, ସେହିଟା ହିଁ ଆଜିକା ସମାଜରେ ଠିକ୍ ବୋଲି ବିବେଚିତ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏହାର କିଛି ଉପସଂହାର ଆମେ ଆଲୋଚନା କରିବାକୁ ଯାଉଅଛେ ଯେ ମାଛ ଓ ମାଂସ ଖାଇବା ମାତ୍ରେ କେହି ପାପୀ ହୋଇଯାଆନ୍ତି ନାହିଁ। ଶାକାହାରୀ ଖାଇଲେ ମାତ୍ରେ କେହି ପୁଣ୍ୟାତ୍ମା ମଧ୍ୟ ହୋଇଯାଆନ୍ତି ନାହିଁ। ପାପ ପୁଣ୍ୟ ନିର୍ଭର କରେ ଆପଣଙ୍କର ଭାବନା, କର୍ମ ଓ ଦୟା ଉପରେ ହିଁ ନିର୍ଭର କରିଥାଏ। ଭଗବାନ ଆମର ପେଟକୁ ନୁହେଁ, ବରଂ ଆମର ହୃଦୟକୁ ହିଁ ଦେଖିଥାନ୍ତି। ତ ସାଙ୍ଗମାନେ, ଆମେ କେବଳ ଗୋଟିଏ କଥା ହିଁ ସର୍ଟକଟ୍ରେ କହିପାରିବା ଯେ ମାଛ ମାଂସ ଖାଇବା ଦ୍ୱାରା କୌଣସି ବ୍ୟକ୍ତି ପାପୀ ହୋଇଯାଇ ନଥାଏ। ବରଂ ମାଛ ମାଂସ ଖାଇବା ଦ୍ୱାରା ଆମକୁ କିଛି ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ତ ସେହି ପ୍ରୋଟିନ୍ ହିଁ ଆମର ଏହି ଶରୀରକୁ ବହୁତ କିଛି ଉପଯୁକ୍ତ ଶକ୍ତି ମଧ୍ୟ ଯୋଗାଏ, ଯାହାଫଳରେ ଆମେ କୌଣସି କାର୍ଯ୍ୟ କରିବାକୁ ଗଲେ ସେହି କାର୍ଯ୍ୟରେ ଆମର ଏହି ଶକ୍ତି ଗୁଡ଼ିକ ଅତ୍ୟଧିକ ମାତ୍ରାରେ କାମ କରିଥାଏ। ତ ମାଛ ହେଉଛି ବିଷ୍ଣୁଙ୍କ ଅବତାର, ଆଉ ମାଂସ ଯାହାକି ଚିକେନ୍ ମଧ୍ୟ ସେହି ବିଷ୍ଣୁଙ୍କ ଅବତାର ବୋଲି ମାନାଯାଇଥାଏ। କିନ୍ତୁ ଆଜିକାଲିକା ମନୁଷ୍ୟ ସମାଜରେ ସମସ୍ତଙ୍କୁ କେବଳ ସେହି ପ୍ରୋଟିନ୍ ବା ଶ୍ୱେତସାରର ଆବଶ୍ୟକତା ବହୁଳ ମାତ୍ରାରେ ରହିଅଛି। ଆଉ ଏହାକୁ ଯଦି ଆମେ ଛାଡ଼ିଦେବା, ତେବେ ଆମେ କେବେ ମଧ୍ୟ ନିଜର ରହିପାରିବା ନାହିଁ। କାହିଁକି ନା ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବନରେ କିଛି ଭଲ କର୍ମ କର। ଠିକ୍ ସେହିପରି ଆମେ ଜୀବନରେ ଆମିଷ ଭୋଜନ ଛାଡ଼ିବା ଉଚିତ ନୁହେଁ। କାହିଁକି ନା ଏହା ଆମର ଶରୀରକୁ ଅତ୍ୟଧିକ ମାତ୍ରାରେ ଦୁର୍ବଳତାରେ ପକାଇଦିଏ, ଯାହାଫଳରେ ଆମକୁ ବହୁତ ପ୍ରକାର ରୋଗ ହେବାକୁ ଲାଗେ। ଆଉ ସେହି ରୋଗ ମଧ୍ୟ ଭଲ ହୋଇଯାଏ ସତ, କିନ୍ତୁ ଡକ୍ଟର ମଧ୍ୟ ବେଳେବେଳେ କହିଥାଏ ଯେ ଅତ୍ୟଧିକ ମାତ୍ରାରେ
ମାଛ ମାଂସ ଖାଆନ୍ତୁ। ତ ସାଙ୍ଗମାନେ, ଡକ୍ଟର କେବଳ କାହିଁକି କହିଥାଏ, ତ ତାହାର ଉତ୍ତର ମଧ୍ୟ ମୁଁ କହିବି। ଯେ ଡକ୍ଟର ଏଥିପାଇଁ କହିଥାଏ ଯେ ଆମେ ମାଛ ମାଂସ ଖାଇବା ଫଳରେ ଆମର ଦେହରେ ଥିବା ଚର୍ବି ତାହାର ଆମର ବଢ଼ିବାକୁ ଲାଗିଥାଏ, ଯାହାଫଳରେ ଆମେ କୌଣସି କାର୍ଯ୍ୟ କରିଲା ବେଳେ ସେହି ଚର୍ବି ହିଁ ଆମକୁ ସେହି କାର୍ଯ୍ୟ ପ୍ରତି ସମର୍ଥିତ କରିଥାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଅଛି। ପୁଣି ଦେଖାହେବା ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଆପଣ ଯଦି ମୋର ଏହି ଚ୍ୟାନେଲ ସମ୍ବିତ ମୋଟିଭେସନାଲ ଲାଇଫରେ ନୂଆ ଆସିଛନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।